ଶୁଣିଲେନି ପ୍ରଶାସନ। ହାତରୁ ଖର୍ଚ୍ଚ କରି ବିଦ୍ୟୁତ ଖୁଣ୍ଟ ପତିଲେ, ହେଲେ ଠିକାଦାର ଟଙ୍କା ନେଇ ଫେରାର। 30 ବର୍ଷ ହେଲା ଅନ୍ଧାରରେ ଜୀବନ। ପାହାଡ଼ିଆ ବଣ ପର୍ବତ ଘେରା ବଲାଙ୍ଗୀର ଜିଲ୍ଲା କପାଣି ପଞ୍ଚାୟତର ଛୁଇଁନରା ଗାଁ। ବିଜୁଳି ଏମାନଙ୍କ ପାଇଁ ଅପହଞ୍ଚ ପାଲଟିଛି। ଦୀର୍ଘ ବର୍ଷ ହେଲା ଅନ୍ଧାରରେ ଜୀବନ କାଟୁଛନ୍ତି 15 ପରିବାର। ଏପରିକି ପିଲାମାନେ ଟିଭି କି ରେଡିଓ କ'ଣ ଜାଣନ୍ତି ନାହିଁ। କାଁ ଭାଁ କାହା ପାଖରେ ମୋବାଇଲ ଥିଲେ ବି ଚାର୍ଜ କରିବାକୁ ପାଖ ଗାଁକୁ ଯିବାକୁ ପଡ଼ୁଛି। ବିଦ୍ୟୁତ ସଂଯୋଗ ନଥିବାରୁ ସନ୍ଧ୍ୟା ହେଲେ ପିଲାଙ୍କ ପାଠପଢ଼ାରେ ଡୋରି ପଡ଼େ। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ନଜର ଦେଲାନି। ଶେଷରେ ନିଜେ ଟଙ୍କା ଖର୍ଚ୍ଚ କରି ବିଜୁଳି ଖୁଣ୍ଟ ଓ ତାର ଟାଣିଲେ, ଘରେ ମିଟର ବି ବସାଇଲେ, ହେଲେ ବଲ୍ବ ଜଳିଲା ନାହିଁ। କିନ୍ତୁ ଠିକାଦାର ଟଙ୍କା ନେଇ ଫେରାର। ଆସିକରି ରୋଡ଼ ରାସ୍ତା କିଛି ବି ହେବାରନି, ଲାଇନ୍ ଫାଇନ୍ ସୁବିଧା ନାଇଁ ହେବାର, ଆମେ ବହୁତ ଅବସ୍ଥାରେ ରହିଯାଉଛୁ। ଛୁଆପିଲାକେ ପାଠ ସାଠ କିଛି ପଢ଼େଇ ପାର୍ବାରନି, ଲାଇନ୍ କେନ୍ଟା କାଣା ଆମେ ଜାଣିପାର୍ବାରନି, କିଛି ନି, ଆମେ ବହୁତ ଅସୁବିଧାରେ ଅଛୁ। ସାପ ଗମ ଅନେକ କଥା ହେଇନ, ବହୁତଟେ ବିଟା ଅଛନ୍, ଆରୁ ରାତି ବି କାଲି ଆମେ ଚଲୁଛୁ ଡିବିଲି ଚାଲିକରି। ଏନ୍ତା 30 ବରଷ ହେଲାନ ଇନ ବସବାସ କରୁଛୁ, ଲାଇନ୍ ଆସବାରନି, ରୋଡ଼ ଆସବାରନି, ଲଲକୁଆ ନେଇନ, ଲାଇନ୍ ନେଇନ, ସୁବିଧା ନେଇ ନେଇ ପଢ଼ିନି ପାର୍ବା, ଟିଭି ପଙ୍ଖା କିଛି ଆମେ ଦେଖିନି ପାର୍ବା। ଆଜ୍ଞା ଅଭିଯୋଗ କରିଛୁ, ଆଜ୍ଞା କିହେ ନି ଶୁଣବାର ଆମର କଥା। ନିର୍ବାଚନ ଆସିଲେ ବିଜୁଳି ପାଇଁ ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳେ, ହେଲେ ଭୋଟ ନେଇ ଚାଲିଗଲା ପରେ ସବୁ ଭୁଲି ଯାଆନ୍ତି। ନିଜ ଭାଗ୍ୟକୁ ଆଦରି ଏବେ ବିନା ବିଦ୍ୟୁତରେ ଜୀବନ କାଟୁଛନ୍ତି ଛୁଇଁନରା ଗ୍ରାମବାସୀ। ଆମେ ଏନ କାଣା ଆଜ୍ଞା କ୍ଷତି ଆମେ ଜଙ୍ଗଲରେ ରହିଯାଇଛୁ, ଆର୍ ଏଟା ଆମକେ କିଛି ଗୋଟେ ସୁବିଧା ନି ହେବାର, 2-3 ଇଲେକ୍ସନ୍ ଗଲାନା ବି ଆମେ କିଛି ନି ପାଇପାର୍ବାର। ତାର କହୁଛୁନ ଯେ ନି ଶୁଣବାର ଆଜ୍ଞା, ସେଥିର୍ଲାଗି ଚୁପ୍ ପଡ଼ିକରି ଆସୁ, ଅନ୍ଧା ରାତି ଆସୁ, ଲାଇନ୍ ଫାଇନ୍ ବି କିଛି ନି ହେବା, ସାପ ଗମ ଅନେକ ଧନ୍ଦା, କିନ୍ସି ଆଡ଼େ ଗଲେ ତ କହିଲେ ଶୁଣବାନି ଆମର କଥାବାର୍ତ୍ତାକେ, ଯେ ତୁ ପଡ଼ିକରି ଅଛୁନ। ଏଠି ପ୍ରଶ୍ନ କି ଛୁଇଁନରାରେ କେବେ ପହଞ୍ଚିବ ବିଜୁଳି? ହାତରୁ ଖର୍ଚ୍ଚ କରି ଖୁଣ୍ଟ ପୋତିଲେ ତଥାପି ବିଦ୍ୟୁତ ସଂଯୋଗ ହେଲା ନାହିଁ। ପ୍ରଶାସନ କରୁଛି କ'ଣ? କାହିଁକି ଏମାନଙ୍କ ପାଇଁ ଆଖି ବୁଜିଦେଇଛି ପ୍ରଶାସନ? ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସଦାଶିବ ସରଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।